ଜଗନ୍ନାଥ। ଏ ଅଧମର ନାମ ହେଉଛି ବାବାଜୀ ଅବଧୂତ ଦାସ ବଳରାମ ଗିରି। ଛୁଆ ବାବା ନାମରେ ଓଡ଼ିଶାରେ ଏବଂ ଭାରତରେ ପୁରପଲ୍ଲୀରେ ଜାଣନ୍ତୁ ନା ଅଧିକ। ଏ ଅଧମ ଜଗତର ସେବା, ଭଗତମାନଙ୍କର ସେବା, ସନାତନ ଧର୍ମର ରକ୍ଷା ନିମନ୍ତେ ନିଜ ଜୀବନକୁ ବଳିଦାନ ଦେଇଛି। ତେଣୁକରି ହେ ଦିବ୍ୟ ଆତ୍ମା, ଭକ୍ତ ସମାଜ, ଆପଣମାନଙ୍କୁ ଅଧମର ଏତିକି ବିନମ୍ର ନିବେଦନ ସହିତ ଅନୁରୋଧ ଯେ କି ମୋର ଓଡ଼ିଶାର ଏକ ସୁନାମଧନ୍ୟ ରାଜ୍ୟ, ଯେ କି ଏତେ ବଡ଼ ସୁନାମଧନ୍ୟ ରାଜ୍ୟର ଜଗତସିଂହପୁର ନାମକ ଜିଲ୍ଲା, ଯେ କି ସବୁ କଳାକାରଠୁ ଆରମ୍ଭ କରି ସାଧୁସନ୍ଥ, ଆଧ୍ୟାତ୍ମିକବାଦୀ ମହାପୁରୁଷମାନଙ୍କର ଏବଂ ମହାପ୍ରଭୁଙ୍କର ଦାରୁଚୟନଠୁ ଆରମ୍ଭ କରି ସର୍ବଶ୍ରେଷ୍ଠ ଶକ୍ତିମାନର ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା। ଏତେ ବଡ଼ ମହାନ ଜିଲ୍ଲାରେ ଏ ଅଧମ ଜନ୍ମ ହୋଇଥିବାରୁ ନିଜକୁ କୃତଜ୍ଞତା ମନେ କରୁଛି। ଏହି ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ତଥା ଆମର କୋଟଗଣା ଗ୍ରାମ ପଞ୍ଚାୟତ ଧରାଧରପୁର ପଞ୍ଚାୟତ, ଧରାଧରପୁର ଗ୍ରାମ ପଞ୍ଚାୟତର କୋଟକଣା ଗ୍ରାମବାସୀମାନଙ୍କର ଶ୍ରଦ୍ଧା, ସ୍ନେହ ଏବଂ ତାଙ୍କର ସହାନୁଭୂତି କ୍ରମେ ଦୀର୍ଘ ଦିନ ହୋଇ ଭଗ୍ନଂ ଲଗ୍ନଂ ନ ପୂଜୟତେ, ଲଙ୍ଗଳା ଭଙ୍ଗା ମୂର୍ତ୍ତି ପୂଜା କରାଯାଏ ନାହିଁ ବୋଲି ମା ଗ୍ରାମଦେବତୀ ରାମଚଣ୍ଡୀଙ୍କର ମୂର୍ତ୍ତି ଭଗ୍ନ ଅବସ୍ଥାରେ ଥିଲା। ଯାହା ହେଉ, ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଅଶେଷ ଅଶେଷ ଦାନ, ଅବଦାନ, ସହଯୋଗ, ଉଦ୍ୟୋଗ ଉଦ୍ୟୋଗ ସମ୍ପୂର୍ଣ୍ଣ ରୂପରେ ଅବଦାନ ଥିବାରୁ ଆଜି କୋଟଗଣା ଗ୍ରାମର ନବୀକରଣ, ମା ଗ୍ରାମଦେବତୀ ରାମଚଣ୍ଡୀଙ୍କର ନବୀକରଣ, ମା ଗ୍ରାମଦେବତୀଙ୍କର ମନ୍ଦିର ପ୍ରତିଷ୍ଠା, ମା ଗ୍ରାମଦେବତୀ ରାମଚଣ୍ଡୀଙ୍କର ମୂର୍ତ୍ତି ପ୍ରତିଷ୍ଠା, ମା ଗ୍ରାମଦେବତୀ ରାମଚଣ୍ଡୀ ଆଜି ସନ୍ତୁଷ୍ଟ ହୋଇ କୋଟଗଣା ଗ୍ରାମବାସୀମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆଜି ଜାଗ୍ରତ ହୋଇପାରୁଛନ୍ତି। ହେ ଦିବ୍ୟ ଆତ୍ମା, ଏ ଅଧମ ବା କ'ଣ କହିବ? ଆପଣମାନଙ୍କର ସେବା, ଆପଣମାନଙ୍କର ଆଶୀର୍ବାଦର ପଥକୁ ପାଥେୟ କରି ଅଧମ ବାଟ ଚାଲିଛି। ଆପଣମାନଙ୍କ ସ୍ନେହ ସଦା ଏ ଅଧମ ଉପରେ ଏହିଭଳି ଭାବରେ ଏହି ମାତ୍ରାରେ ଥାଉ। ଉତ୍ତରୋତ୍ତର ଅନ୍ୟତ୍ର କୌଣସି ଗ୍ରାମର କୌଣସି ଦେବତା ଦେବାଳୟ, କୌଣସି ଦେବୀଙ୍କର ଦେବାଳୟ, କୌଣସି ମହାପୁରୁଷଙ୍କର ଆଶ୍ରମ ଲଗ୍ନ ଭଗ୍ନ ଅବସ୍ଥାରେ ଏ ଅଧମ ପାଖକୁ ପ୍ରୟାସ ଆସିଲେ ଏ ଅଧମ ନିଜର ଜୀବନକୁ ବଳିଦାନ ଦେଇ ସମସ୍ତ ଗ୍ରାମବାସୀମାନଙ୍କୁ ଏକତ୍ରିତ କରି ଏହିଭଳି ଅନୁଷ୍ଠାନ କରି ସମସ୍ତଙ୍କ ମନରେ ହସ ଫୁଟେଇ ପାରିଛି। ହେ ଦିବ୍ୟ ଆତ୍ମନ, ଆପଣମାନଙ୍କୁ ଅଧମର ବିନମ୍ର ନିବେଦନ, ଆପଣମାନ ଆଉ ସମୟ ନାହିଁ, ଆଉ ପଥଘରା ହୁଅନ୍ତୁନି, ଆଉ ସମୟ ନାହିଁ, ଆପଣମାନେ ନିଜର ମତିଭ୍ରମ ହୁଅନ୍ତୁ ନାହିଁ। ଆପଣଙ୍କୁ ବର୍ତ୍ତମାନ ସେ ସମୟ ପାଖେଇ ଆସିଛି। ସେ ସମୟ ଆପଣମାନଙ୍କ ପାଖ ପାଖେ ଦ୍ୱାରରେ ଠକ ଠକ କରି କବାଟ ବାଡ଼ଉଛି ଯେ ହେ ଦିବ୍ୟ ଆତ୍ମନ, ଆପଣମାନେ ପିତାଞ୍ଚ ପରମେଶ୍ୱର, ମାତାଞ୍ଚ ସରଳା ଦେବୀ, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତେ। ନିଜର ପିତା ମାତାଙ୍କର ସେବା କର, ନିଜର ଗ୍ରାମ ଦେବତୀ ମନ୍ଦିର ଟିକେ ଚୂନ ଲିପ। ଆଜିକା ଡେଟ୍ରେ ଆପଣ ଚିନ୍ତା କରନ୍ତୁ, ରାସ୍ତା କଡ଼େ କଡ଼େ ସାଇ ବାବା ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, ହନୁମାନ ମନ୍ଦିର, ଏଭଳି ଅନେକ ମନ୍ଦିର ହେଇଯାଉଛି। ଲୋକମାନେ ଥରେ ପଇସା ଖର୍ଚ୍ଚ କରି ନିଜର ମାସିକ ଦରମା ଦେଇ ମନ୍ଦିର ତୋଳି ଦେଉଛନ୍ତି, କିନ୍ତୁ ଆଜିକା ଡେଟ୍ରେ ସେସବୁ ମନ୍ଦିର ପୂଜା ହେଇ ପଡ଼ିଯାଉଛି। କିନ୍ତୁ କେହି ଜଣେ ଚିନ୍ତା କରିବା ଦରକାର ଯେ ମୋର ଗ୍ରାମର ଗ୍ରାମ ଦେବତୀ, ଯେ କି ମୋର ଜନ୍ମଦାତ୍ରୀ ପଡ଼ିଦାତ୍ରୀ, ମୋର ଗ୍ରାମ ଲକ୍ଷ୍ମୀ ଦେବୀ, ତାର ମନ୍ଦିରଟି ଚୂନ ଲେଖିବା, ତାର ମନ୍ଦିର ପାଇଁ ମୋର ପରିଶ୍ରମର ପାରିଶ୍ରମିକ ଅବଦାନ କରିବା। ହେ ଦିବ୍ୟ ଆତ୍ମନ, ଏ ଅଧମର ଆପଣମାନଙ୍କର ପାଦପଦ୍ମ ବିନମ୍ର ନିବେଦନ ସହିତ ଅନୁରୋଧ କରୁଛି, ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଗ୍ରାମର ଗ୍ରାମ ଦେବତୀକୁ ସମ୍ମାନ ଦିଅନ୍ତୁ ଏବଂ ପୂଜନ କରନ୍ତୁ ଏବଂ ଅଭିଷେକ କରନ୍ତୁ, ମାର୍ଜନା କରନ୍ତୁ, ପିତାମାତାଙ୍କ ସେବା କରନ୍ତୁ। ଆପଣଙ୍କର କୌଣସି ମନ୍ଦିର, କୌଣସି ସାଧୁ ସନ୍ଥ ତାନ୍ତ୍ରିକ ପାଖକୁ ଯିବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ ମା କି ଜୟ, ମା ରାମଚଣ୍ଡୀ କି ଜୟ।